ଆସନ୍ତୁ ବାକ୍ୟର ଗୋଟେ ପଦ ପଢି ଆମେ ଆଗକୁ ବଢିବା। ଆମେ କେତେ ସୌଭାଗ୍ୟଶାଳୀ ଲୋକମାନେ ଅଟୁ, ପ୍ରିୟ ଭାଇ ଭଉଣୀ ମାନେ। ଆମେ ପ୍ରଭୁଙ୍କର ବାକ୍ୟକୁ ପଢୁଛୁ। ଆମେ ଯଦି ଏଇ ବାକ୍ୟକୁ ଜାଣିନଥାନ୍ତୁ, ଲୋକମାନେ ଆମକୁ ସହଜରେ କଣ କରିଥାନ୍ତେ? ଆମକୁ ବୋକା ବନାଇଥାନ୍ତେ। ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଆସି କହୁଥିଲେ ଯେ ଆଦିବାସୀ ଲୋକମାନଙ୍କୁ ଭକୁଆ ବନାଇବାଟା ବହୁତ ସହଜ। ଆମର ଓଡିଶାର ମୁଖ୍ୟମନ୍ତ୍ରୀ କି ଲୋକ? ଆଦିବାସୀ ଲୋକ। ଆଦିବାସୀ ଲୋକମାନେ ପୁଣି ବହୁତ ଅଶିକ୍ଷିତ। ସେମାନେ ପୁଣି ବହୁତ କଣ ବୁଦ୍ଧି ନଥିବା ଲୋକମାନେ। ସେମାନଙ୍କୁ ପୁଣି ସହଜରେ ଭକୁଆ ବନାଇ ଦେଇ ହେବ। ହେଲେ ଆଦିବାସୀ ଲୋକମାନେ ଯଦି ଏତେ ଅଶିକ୍ଷିତ, ମୁଖ୍ୟମନ୍ତ୍ରୀ କେମିତି ହେଲେ? ଭାରତର ରାଷ୍ଟ୍ରପତି କି ଲୋକ? ଆଦିବାସୀ ଲୋକ, ଦ୍ରୌପଦୀ ମୁର୍ମୁ। ସେ କେମିତି ରାଷ୍ଟ୍ରପତି ହେଇଗଲେ? ଲୋକମାନଙ୍କୁ ଜଣା ନାହିଁ। ଅପାଠୁଆ ଦଳିତ ଜାତି ଏମାନଙ୍କୁ ଡାବୁ ଦେଇ, ଟଙ୍କା ଦେଇ, ଚାଉଳ 2 ବସ୍ତା ଦେଇ ପୁଣି ଧର୍ମ କଣ କରାଯାଉଛି? ପରିବର୍ତ୍ତନ କରାଯାଉଛି। ହେଲେ ହିନ୍ଦୁ ଧର୍ମ ଏତେ ଶସ୍ତା କି 2 ବସ୍ତା ଦେଲେ, 2 ବସ୍ତା ଚାଉଳ ଦେଲେ ତାଙ୍କର ଧର୍ମ ନଷ୍ଟ ହେଇଯାଉଛି? ଏଟା କେମିତି ଶସ୍ତା ଧର୍ମ ଭାବନ୍ତୁ ତ। 40,000ରେ ବିକ୍ରି ହଉଥିବା ଧର୍ମ କେମିତି ଧର୍ମ ସେଟା? ପାୱାରଫୁଲ ଧର୍ମ କି? ସୋସିଆଲ ମିଡିଆରେ ଜଣେ ଭଉଣୀ ଆସି କହିଲେ, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ମୋର ବେକ ଛିଣ୍ଡି ଯାଉ, ଆପଣ ମତେ 1 କୋଟି ଟଙ୍କା ଦେଲେ ବି ମୁଁ ଅନ୍ୟ ଧର୍ମକୁ ଗ୍ରହଣ କରିପାରିବିନି। କାହିଁକି? ଯୀଶୁଙ୍କୁ ମୁଁ ପ୍ରେମ କରୁଛି, ଯୀଶୁ ମତେ ଅନ୍ୟାୟ କରିନାହାନ୍ତି। ସେ କହିଲେ, ସେଟା ସିନା ଧର୍ମ, ଆଉ 2 ବସ୍ତାରେ ଯଦି ପରିବର୍ତ୍ତନ ହେଉଛି, 2 ବସ୍ତା ଚାଉଳରେ, ସେଟା କେମିତି ଧର୍ମ? ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲୋକମାନେ ଯୀଶୁଙ୍କୁ କାହିଁକି ଗ୍ରହଣ କରୁଛନ୍ତି? ବେକାରଟାରେ ନାହିଁ। ପରମେଶ୍ୱର ସେମାନଙ୍କ ଜୀବନରେ କାମ କରୁଛନ୍ତି, ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଗାତରୁ ଉଠେଇ ଆଣୁଛନ୍ତି। ଦୁନିଆର ଲୋକମାନେ ତାଙ୍କୁ ଦଳିତ ଜାତି, ତଳ ଜାତି ବୋଲି ମାରି ଦେଲା ବେଳେ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଉଠାଉଛନ୍ତି। ସେଥିପାଇଁ ତ ସେ ଆସିଲେ। କାରଣ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମର ମାନ ସମ୍ମାନ ହଜି ଯାଇଥିଲା। ସମାଜରେ ଆମେ ଲୋକମାନଙ୍କ ଠାରୁ ହୀନ ଥିଲୁ, ଆମେ ଉପଦ୍ରବ ପ୍ରାପ୍ତ ଥିଲୁ, ଆମେ ଲୋକଙ୍କ ଦୃଷ୍ଟିରେ ଘୃଣ୍ୟ ଥିଲୁ। ଲୋକଙ୍କ ଦୃଷ୍ଟିରେ ଆମେ କେମିତି ଥିଲୁ? ରିଜେକ୍ଟେଡ ଥିଲୁ। ଧନ୍ୟ ସେ ପରମେଶ୍ୱର, ସେ ଆମକୁ କଣ କଲେ? ଆମକୁ ବାଛିଲେ, ଆମକୁ ପ୍ରେମ କଲେ, ଆମକୁ ସେ ଗ୍ରହଣ କଲେ। ତାହାଙ୍କ ନାମର ଗୌରବ ହଉ। ଆସନ୍ତୁ ଗୋଟେ ପଦ ପଢି ଆମେ ଆଗକୁ ବଢିବା। ଆଜି ଆମେ ଉପବାସ ପ୍ରାର୍ଥନାରେ ଅଛୁ। ଅଳ୍ପ ସମୟ ଆମେ ଉପବାସ ସମ୍ବନ୍ଧୀୟ କିଛି କଥା ବାକ୍ୟରୁ ଆମେ ଧ୍ୟାନ କରିବା। ଆପଣମାନେ ମୋ ସହିତ ପଢିବେ ମାଥିଉ ଲିଖିତ ସୁସମାଚାର ତାର 4 ଅଧ୍ୟାୟ, 4 ଅଧ୍ୟାୟ 1 ପଦ ମୁଁ ପଢୁଛି। ଏଠି ଲେଖାଯାଏ, ସମସ୍ତେ ବାହାର କରନ୍ତୁ। ଓକେ, ମୁଁ ପଢୁଛି। ଲେଖାଯାଉଛି, ସେତେବେଳେ ଯୀଶୁ ଶୈତାନ ଦ୍ଵାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ଶୁଣୁଛନ୍ତି? ଧ୍ୟାନ ସହିତ ଶୁଣିବେ। ଏଠି କଣ ବୋଲି ଲେଖାଯାଉଛି? ସେତେବେଳେ ଯୀଶୁ। କେତେବେଳେ? ନାଇଁ, ସେତେବେଳେ ବୋଲେ କେତେବେଳେ? କେତେବେଳେ? ଯେତେବେଳେ ସେ ଯର୍ଦ୍ଦନ ନଦୀକୁ ଗଲେ, ଯୋହନଙ୍କ ଦ୍ଵାରା ବାପ୍ତିଜିତ ହେଲେ, ସେତେବେଳେ ପବିତ୍ର ଆତ୍ମା ତାଙ୍କ ଉପରେ ଓହ୍ଲେଇ ଆସିଲେ। ସେତେବେଳେ ନାଇଁ କି? ସେତେବେଳେ ସେ କଣ ହେଲେ? ସେ ପରୀକ୍ଷିତ, ଶୈତାନଙ୍କ ଦ୍ଵାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ଦେଖନ୍ତୁ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଉପବାସ କରିବାର କିଛି ନିୟମ ଅଛି। ଯୀଶୁ କେତେବେଳେ ଉପବାସ କରୁଛନ୍ତି? ବାପ୍ତିସ୍ମ ନେଇ, ପବିତ୍ର ଆତ୍ମା ପାଇ ସରିଗଲା କି? ଉପବାସ କରିବାର ଅଛି। ଯଦି ଆପଣ ସେ 3 ଅଧ୍ୟାୟ 2 ପଦ ପଢିବେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଉପବାସ କରିବା ପୂର୍ବରୁ ନାଇଁ କି, ନୂତନ ନିୟମରେ ଉପବାସ କରିବା ପୂର୍ବରୁ ଆମକୁ ମନ ପରିବର୍ତ୍ତନର କଥା ବାଇବେଲ କହେ। କିନ୍ତୁ ପୁରାତନ ନିୟମରେ ଦେଖିବେ, ନିନିବିର ଲୋକମାନେ। ଉପବାସ କରି ସେମାନେ ମନ ପରିବର୍ତ୍ତନ କଲେ, ନାଇଁ କି? ଉପବାସ କରି ମନ ପରିବର୍ତ୍ତନ କଲେ। ମାତ୍ର ଯୋହନ ସେ କଣ କହୁଛନ୍ତି? ଏ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ ପରେ, ମନ ପରିବର୍ତ୍ତନ ବାକ୍ୟ ଯେତେବେଳେ ଲୋକମାନେ ଶୁଣୁଛନ୍ତି, ସେଇ ସମୟରେ କଣ ହଉଛି? 6 ପଦରେ ଲେଖାଯାଉଛି, ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ଵାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ମନ ପରିବର୍ତ୍ତନ ପରେ ପାପ ସ୍ୱୀକାର କରି ବାପ୍ତିଜିତ, ବାପ୍ତିସ୍ମ ନେଲା ପରେ, ନାଇଁ, ଯୀଶୁ ଖ୍ରୀଷ୍ଟ ତାଙ୍କୁ ମନ ପରିବର୍ତ୍ତନ କରିବାର ଆବଶ୍ୟକ ନଥିଲା, ପାପ ସ୍ୱୀକାର କରିବାର ଆବଶ୍ୟକ ନଥିଲା। ମାତ୍ର ସେ କଣ କଲେ? ବାପ୍ତିଜିତ ହେଲେ। କାହିଁକି ବାପ୍ତିଜିତ ହେଲେ? ସେ ଆମର ଆଦର୍ଶ ଅଟନ୍ତି। ସେ ଈଶ୍ୱରଙ୍କ ସଂକଳ୍ପକୁ ସାଧନ କରିବା ପାଇଁ ସେ ଆସିଥିବା ବ୍ୟକ୍ତି ଅଟନ୍ତି। ସେ ବାପ୍ତିଜିତ ହେଲେ। ବାପ୍ତିଜିତ ହେଲା ପରେ ସେତେବେଳେ ତାଙ୍କ ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ସେତେବେଳେ ସେ କଣ ହେଲେ? ଶୈତାନ ଦ୍ଵାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ଏଇ ଗୋଟେ ପଦରେ ତିନୋଟି ଚରିତ୍ର ଲେଖା ହେଇଛି। ଏଇ ଗୋଟେ ପଦରେ ସେତେବେଳେ ଯୀଶୁ, ପ୍ରଥମ ବ୍ୟକ୍ତି ହଉଛନ୍ତି ଯୀଶୁ ଖ୍ରୀଷ୍ଟ, ତାପରେ ଶୈତାନ, ତାପରେ ପବିତ୍ର ଆତ୍ମା। ନାଇଁ, ଏ ତିନିଟା କଥା ଲେଖା ହେଇଛି। ଲେଖା ହେଇଛି କି ନାଇଁ? ଗୋଟେ କଣ ଲେଖା ହେଲା? ସେତେବେଳେ ଯୀଶୁ, ନାଇଁ କି, ଶୈତାନ ଦ୍ଵାରା ବୋଲେ ଦୁଇ ଜଣ, ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ଯୀଶୁ ଖ୍ରୀଷ୍ଟ, ପ୍ରଥମରେ ଯୀଶୁ ଖ୍ରୀଷ୍ଟ, ତାପରେ ଶୈତାନ, ତାପରେ ପବିତ୍ର ଆତ୍ମା। ଏଇ ତିନିଟା କଥା ଆମେ ଦେଖୁଛୁ। ଯୀଶୁ କେତେବେଳେ ଉପବାସ କରୁଛନ୍ତି? ସେ ବାପ୍ତିସ୍ମ ନେଇ ଜନଗହଳି ଭିତରେ ଯାଉନାହାନ୍ତି। ସେ କୋଉଠିକୁ ଯାଉଛନ୍ତି? ପ୍ରାନ୍ତରକୁ ଯାଉଛନ୍ତି। ବହୁତ ଲୋକ ଉପବାସ କାହିଁକି କରିପାରୁନାହାନ୍ତି? କାରଣ ସେମାନେ ପୃଥକ ହେଇନାହାନ୍ତି, ପୃଥକ ହେଇନାହାନ୍ତି। ଆଜି ଦିନ ମାନଙ୍କର ଭୋଜି ବେଶୀ କି ନାହିଁ? ଏଇ ଭୋଜି ସମୟରେ ସେମାନେ ଭୋଜି ଭାତ ଠାରୁ ପୃଥକ ହେଇନାହାନ୍ତି, ପରମ୍ପରା ଠାରୁ ପୃଥକ ହେଇନାହାନ୍ତି। ଆମର ସମାଜର ରୀତିନୀତି ନିୟମରେ ଅନେକ ଲୋକ ବାନ୍ଧି ହେଇକିନା ଅଛନ୍ତି। ଯୀଶୁ ଖ୍ରୀଷ୍ଟ କଣ ହଉଛନ୍ତି? ସେ ପୃଥକ ହଉଛନ୍ତି। ବାପ୍ତିସ୍ମ ନେଲା ପରେ ସେ ପ୍ରାନ୍ତରକୁ ପଳେଇ ଯାଉଛନ୍ତି। ଆହୁରି ସେଠି କଣ ହଉଛି? ପୃଥକ ହେଲା ସାଙ୍ଗେ ସାଙ୍ଗେ, ନାଇଁ କି? ସେ ପୃଥକ କାହିଁକି ହେଲେ କୁହନ୍ତୁ ତ? ପ୍ରଭୁଙ୍କର ଉପସ୍ଥିତି ପାଇବି, ମୁଁ ଟିକେ ବାକ୍ୟ ଧ୍ୟାନ କରିବି, ଆଣ୍ଠେଇବି ବୋଲି ଗଲା ବେଳେ କିଏ ଆସୁଛି? ଶୈତାନ ଆସୁଛି। ଆଉ ଆମେ ପୃଥକୀକୃତ ଜୀବନ କାହିଁକି ବିତାଇବାର ଅଛି? ଶୈତାନ କିଛି ପରୀକ୍ଷା ନ ଆଣୁ ବୋଲିକି। ହଁ, ଆରି ପରୀକ୍ଷା ଆସୁ ଆସୁ ବୋଲି ଶ୍ରଦ୍ଧା ହେଇଯିବାର କି? ଆମେ ପୃଥକୀକୃତ କାହିଁକି ହେଉଛୁ ଆମେ? ହଁ, ପ୍ରେଜ ଦ ଲର୍ଡ। ପୃଥକୀକୃତ ଆମେ କାହିଁକି ହେଉ? ଜାଗି ରହି କାହିଁକି ପ୍ରାର୍ଥନା କରୁ? ଉପବାସ କାହିଁକି ପ୍ରାର୍ଥନା କରୁ? ପରୀକ୍ଷା ନ ଆସୁ ବୋଲି ନାହିଁ, ଦୁଃଖ ନ ଆସୁ ବୋଲି ନାହିଁ, ରୋଗ ନ ଆସୁ ବୋଲି ନାହିଁ, ଅଭାବ ନ ଆସୁ ବୋଲି ନାହିଁ, ନିନ୍ଦା ତାଳନା ନ ଆସୁ ବୋଲି ନାହିଁ। ଏଇ ସବୁ ଆସିଲେ ମଧ୍ୟ ମୁଇଁ ପଡିଯିବି ନାହିଁ। ଏଇ ସବୁ ଆଇଲେ ମଧ୍ୟ ମୁଁ ଜୟ ପାଇବି, ଶୈତାନକୁ ପରାଜୟ କରିବି।